ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଏକ ସିମେଣ୍ଟ ଓ ଗଞ୍ଜେଇ ଭର୍ତ୍ତି ଟ୍ରକ୍କୁ ଜବତ କରିଛି ଅବକାରୀ ଗୁଇନ୍ଦା ବିଭାଗ। ସେ ଟ୍ରକ୍ରୁ 200 ବସ୍ତା ସିମେଣ୍ଟ ଓ 12 ବସ୍ତା ଗଞ୍ଜେଇ ଜବତ ହୋଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ହେଲେ ଏହି ଟ୍ରକ୍କୁ ଜବତ କରିବାର 15 ଘଣ୍ଟା ପରେ ସହର ବାହାରକୁ ନେଇ ରାତି ଅଧରେ ମାଲ ଖାଲି କରାଯିବାକୁ ନେଇ ସନ୍ଦେହ ଉପୁଜୁଛି। ଅବକାରୀ ଗୁଇନ୍ଦା ବିଭାଗ ଟ୍ରକ୍କୁ ଯେତିକି ମାଲ ଜବତ କରିଥିବା କଥା କହୁଛି ତାଠାରୁ ଅଧିକ ଗଞ୍ଜେଇ ଟ୍ରକ୍ ଭିତରେ ଥିଲା ବୋଲି ଅଭିଯୋଗ ଉଠିଛି। ଗତକାଲି ଅର୍ଥାତ୍ 22 ତାରିଖ ଦିନ ଭୋରୁ ଫୁଲବାଣୀରୁ ଏକ ଗଞ୍ଜେଇ ଭର୍ତ୍ତି ଗାଡ଼ି ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗ ରାଜ୍ୟକୁ ଯାଉଥିବା ନେଇ ଅବକାରୀ ଗୁଇନ୍ଦା ବିଭାଗକୁ ଖବର ମିଳିଥିଲା। କ୍ରମରେ ବିଭାଗୀୟ ଅଧିକାରୀମାନେ ସେହି ଟ୍ରକ୍କୁ କାବୁ କରିବାକୁ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଛକି ରହିଥିଲେ। ଟ୍ରକ୍ଟି ବ୍ରହ୍ମପୁର ସହରକୁ ପ୍ରବେଶ କରିବା ବେଳେ ବିଭାଗୀୟ ଅଧିକାରୀମାନେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ଟ୍ରକ୍ର ଚାଳକ ଜଣକ ଅବକାରୀ ବିଭାଗର ଜିପ୍କୁ ଧକ୍କା ଦେଇ ଟ୍ରକ୍ଟିକୁ ଦ୍ରୁତ ଗତିରେ ଆଗେଇ ନେବାକୁ ଚେଷ୍ଟା କରିଥିଲେ। ଏହା ଦେଖି ଅବକାରୀ ଅଧିକାରୀମାନେ ଟ୍ରକ୍ର ପିଛା କରି ସିଟି ହସ୍ପିଟାଲ ନିକଟରେ ଅଟକାଇଥିଲେ। ହେଲେ ଟ୍ରକ୍ ଚାଳକ ଜଣକ ରାସ୍ତା ଉପରେ ଟ୍ରକ୍ ରଖି ଟ୍ରକ୍ର ସମସ୍ତ ଡୋର୍କୁ ସେଣ୍ଟର ଲକ୍ କରିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ପରେ ଅବକାରୀ ବିଭାଗ ପକ୍ଷରୁ ସେହି ଟ୍ରକ୍କୁ ଏକ କ୍ରେନ୍ ସାହାଯ୍ୟରେ ସହରର ବାହାରେ ଥିବା ଲାଞ୍ଜିପଲ୍ଲୀ ବାଇପାସ୍ ଛକକୁ ନିଆଯାଇଥିଲା। ଏହି ଟ୍ରକ୍ରେ ସିମେଣ୍ଟ ସହ 20 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଶୁଣିବାକୁ ମିଳିଥିଲା। ଜାତୀୟ ରାଜପଥ କଡ଼ରେ ଟ୍ରକ୍ଟିକୁ ଦିନସାରା ରାସ୍ତା କଡ଼େ ରଖାଯାଇଥିବା ବେଳେ ରାତି 11 ବେଳେ ସେଥିରୁ ମାଲ ଖାଲି କରାଯାଇଥିଲା। ହେଲେ ସେହି ଟ୍ରକ୍ରୁ ଅବକାରୀ ବିଭାଗ ନା ଆଉ କୌଣସି ବାହାର ବ୍ୟକ୍ତି ମାଲ ଖାଲି କଲେ ତାହା ଜଣାପଡ଼ିନଥିଲା। ଏପରିକି ସେହି ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ମାଲ ଖାଲି କରୁଥିବା ଲୋକମାନେ ତୁରନ୍ତ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିଲେ। ଏହି ସମୟରେ ସେହି ଟ୍ରକ୍ ନିକଟରେ ଅବକାରୀ ବିଭାଗର କର୍ମଚାରୀ ଉପସ୍ଥିତ ନଥିଲେ। ଟ୍ରକ୍ରୁ ଖାଲି ହୋଇଥିବା ମାଲ ରାତିରେ କୁଆଡ଼େ ଗଲା, କିଏ ନେଲା ତାକୁ ନେଇ ସନ୍ଦେହ ଉପୁଜିଥିଲା। ସକାଳୁ ଘଟଣା ପ୍ରସାରିତ ହେବା ପରେ ଅବକାରୀ ଗୁଇନ୍ଦା ବିଭାଗର ଉପ ଆୟୁକ୍ତ ଅଶୋକ ଶତପଥୀ ଓ ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତ ଗଣମାଧ୍ୟମକୁ ସୂଚନା ଦେଇ ସେହି ଟ୍ରକ୍ରୁ 200 ବସ୍ତା ସିମେଣ୍ଟ ସହ 12 ବସ୍ତା ଗଞ୍ଜେଇ ଜବତ ହୋଇଛି ବୋଲି କହିଥିଲେ। ଏହି 12 ବସ୍ତାରେ ମୋଟ 3 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଅଧିକାରୀମାନେ ସୂଚନା ଦେଇଥିଲେ। ହେଲେ ପୂର୍ବରୁ ଟ୍ରକ୍ରେ 20 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଶୁଣିବାକୁ ମିଳିଥିବା ବେଳେ ଅବକାରୀ ବିଭାଗ 3 କ୍ୱିଣ୍ଟାଲ ଦର୍ଶାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ତେବେ ଟ୍ରକ୍ ଜବତ ପରେ ଅଭିଯୁକ୍ତଙ୍କୁ ଧରିବା ଲକ୍ଷ୍ୟରେ ଟ୍ରକ୍କୁ ନେଇ ଜାତୀୟ ରାଜପଥ କଡ଼ରେ ରଖାଯାଇଥିଲା ବୋଲି ଉପ ଆୟୁକ୍ତ ଅଶୋକ ଶତପଥୀ କହିଥିଲେ। ହେଲେ ଅନେକ ସମୟ ଯେ ଅଭିଯୁକ୍ତ ନ ଆସିବା ଓ ବିଭାଗୀୟ କର୍ମଚାରୀମାନେ ଅନ୍ୟ ଏକ ମାମଲାରେ ଭଞ୍ଜନଗର ଯାଇଥିବାରୁ ଜାତୀୟ ରାଜପଥ କଡ଼ରେ ରଖାଯାଇଥିବା ଟ୍ରକ୍ରୁ ରାତି 11 ବେଳେ ମାଲ ଖାଲି କରାଯାଇଥିଲା ବୋଲି ସେ କହିଛନ୍ତି। ଟ୍ରକ୍ରେ ଅଧିକ ଗଞ୍ଜେଇ ଥିବା ନେଇ ଯେଉଁ ଅଭିଯୋଗ ଉଠିଛି ତାହା ଭିତ୍ତିହୀନ ବୋଲି ସେ କହିଛନ୍ତି। 18 ତାରିଖ ରାତି ପ୍ରାୟ ମିଡ୍ନାଇଟ୍ ଗୋଟେ ବେଳେ ଆମକୁ ଖବର ମିଳିଲା ଗୋଟେ ଟ୍ରକ୍ରେ ଗଞ୍ଜେଇ ଆସୁଛି ଫୁଲବାଣୀ ଏରିଆରୁ। ଏଇ ଯେଉଁ ଖବରକୁ ପାଇଲା ପରେ ଆମର IAC ହୃଦୟ ଚନ୍ଦ୍ର ସାମନ୍ତ, ସବ୍ ଇନ୍ସପେକ୍ଟର ସୁଦର୍ଶନ ବିଶୋଇ ଏବଂ ବିଭାଗୀୟ ASI ଏମାନଙ୍କୁ ଆମେ ନିଯୋଗ କଲୁ। ଆମର କନଷ୍ଟେବଲ ବଳରାମ ବେହେରା ଏବଂ ଆଉ କିଛି କିଛି ବଛା ଷ୍ଟାଫ୍ ନେଇ ଗୋଟେ ସ୍କ୍ୱାଡ୍ ଗଠନ କରାଗଲା ଏବଂ ସାଙ୍ଗେ ସାଙ୍ଗେ ସାମନ୍ତ ଗୋଟେ ଗାଡ଼ିରେ ତାକୁ ପିଛା କଲେ, ଆଉ ଗୋଟେ ଗାଡ଼ିରେ ମୁଁ ମଧ୍ୟ ପିଛା କଲି। 2ଟା ଗାଡ଼ି ଆମେ ଚାରିପଟୁ ପିଛା କରି ରହିଲୁ ଯେ ଗାଡ଼ିଟା କେତେବେଳେ ପାସ୍ କରିବ। ଗାଡ଼ିଟା ଦ୍ରୁତ ଗତିରେ ସ୍ପିଡ଼ରେ ଆସିଲା, ଫାଷ୍ଟ ଗେଟ୍ ପାଖେ ପଶିଲା। ସାମନ୍ତବାବୁ ସେ ଗାଡ଼ିକୁ ଅଟକାଇବାକୁ ଚେସିଂ କଲେ। ଚେଜିଂ କଲା ପରେ ସେ ଗାଡ଼ିଟା ଟ୍ରକ୍ଟା ଆମ ଗାଡ଼ିକି ପିଟିଲା ସାଇଡ଼୍ରୁ। ଆପଣମାନେ ଦେଖିବେ ଆମ ଗାଡ଼ି କିନ୍ତୁ ଭାଙ୍ଗି ଯାଇଛି, ସାଇଡ଼୍ରେ ଜୋରେ ବାଡ଼ିଛି। ଲକିଲି ସେମାନେ ସେଭ୍ ହୋଇଯାଇଛନ୍ତି। ତେଣୁ ସାମନ୍ତବାବୁ ସେ ଗାଡ଼ିଟାକୁ କୌଶଳକ୍ରମେ ଚେଜିଂ କରିକି ଧରିଲେ। ପଛଆଡ଼ୁ ଆଉ ଗୋଟେ ଗାଡ଼ି ଯାଉଥିଲା, ଆମର କର୍ମଚାରୀମାନେ ତାକୁ ଗୋଡ଼େଇ ଫାଷ୍ଟ ଗେଟ୍ ସିଟି ହସ୍ପିଟାଲ ପାଖେ ତାକୁ ଅଟକାଇଲୁ। ସେଠି ଦୁର୍ଭାଗ୍ୟବଶତଃ ଗାଡ଼ି ଆଉ ଷ୍ଟାର୍ଟ ହେଲାନି ସେ ଗାଡ଼ିଟି, ନହେଲେ ଆଉ କୁଆଡ଼େ ମଧ୍ୟ ମାଡ଼ି ଯାଇଥାନ୍ତା। ତେଣୁ ଆମେ ଅଟକାଇଦେଲୁ। ଏଇ ଅନ୍ଧାର ରାତିରେ ସେ ଡ୍ରାଇଭର ଡେଇଁ ପଡ଼ି କୁଆଡ଼େ ପଳାଇଗଲା, ଅନ୍ଧାରରେ ଆମେ ତାକୁ ଜାଣିପାରିଲୁନି। କାରଣ ଆମେ ଗାଡ଼ିଟାକୁ ରଖୁ ସେ କେତେବେଳେ ସେଠୁ କୌଶଳକ୍ରମେ ଖସି ଯାଇକି ପଳାଇ ଯାଇଛି। ତାପରେ ଗାଡ଼ିଟାକୁ ଆମେ ଯେତେ ଚେଷ୍ଟା କଲୁ ଟାଣିକି ଉଠାରିକି ନେବା ପାଇଁ ଷ୍ଟାର୍ଟ ହେଲା ନାହିଁ। କାରଣ ଆମେ ପରେ ଜାଣିବାକୁ ପାଇଲୁ ଏଇଟା ରିମୋଟ୍ରେ ଷ୍ଟାର୍ଟ ହେଉଛି, ରିମୋଟ୍ରେ ବନ୍ଦ ହେଉଛି। ବୋଧହୁଏ ଡ୍ରାଇଭର ଏଠୁ ପଳାଇ ଯାଇକରି ବାଟରେ ରିମୋଟ୍ ମାରିଦେଇଛି, ଗାଡ଼ିଟା ଷ୍ଟାର୍ଟ ବନ୍ଦ ହୋଇଯାଇଛି, ଯାହାକି ଆମେ ନେବା ପାଇଁ ସକ୍ଷମ ହେଲୁନି। ପରେ ପରେ ସକାଳୁ ଗୋଟେ କ୍ରେନ୍ ଡକା ହେଇକି ତାକୁ ଟାଣି ଟାଣିକିରି ଆମେ ନେଲୁ କେଉଁଠିକି, NH ଉପରେ ରଖିଲୁ। ଗାଡ଼ି ଭିତରେ ଆମେ ଦେଖିଲୁ 200 ପ୍ୟାକେଟ୍ରୁ ଉର୍ଦ୍ଧ ସିମେଣ୍ଟ ଥୁଆ ହେଇଛି ଏବଂ ତା ତଳେ 3 କ୍ୱିଣ୍ଟାଲ ଗଞ୍ଜେଇ ଥୁଆ ହେଇଛି। ପ୍ରାୟ 12ଟା ବ୍ୟାଗ୍ରେ, ପ୍ରତି ବ୍ୟାଗ୍ରେ 25 କିଲୋ ଲେଖାଁ ଗଞ୍ଜେଇ ଥିଲା। 12ଟା ବ୍ୟାଗ୍ରେ ଟୋଟାଲ ଆମେ ଯାହା ମାପ କରି ଦେଖିଲୁ 3 କ୍ୱିଣ୍ଟାଲ ଗଞ୍ଜେଇ ଅଛି, ଗଞ୍ଜେଇ ରହିଛି। ଆମେ ସେଠି ରଖିବାର ଉଦ୍ଦେଶ୍ୟ ଥିଲା ଗାଡ଼ିକି, ଯେ କାଳେ ଆମେ ଦୂରରେ ରହିବା, କାଳେ ସେ କଲ୍ପ୍ରିଟ୍ ଆସିବେ ଆମେ ତାକୁ ମାଡ଼ି ବସିବୁ, କିନ୍ତୁ ସେ ଆସିଲାନି। ଦୂରରେ ସେଠୁ ଆମର ଯେଉଁ ପ୍ରଶ୍ନ ଉଠିଥିଲା କି ସାମ୍ବାଦିକ ବନ୍ଧୁମାନେ, ଯେ ସେ ପାଖରେ କେହି ନଥିଲେ, ପାଖରେ କାହିଁ ରହିବ, ଆମ ଇଣ୍ଟେଲିଜେନ୍ସ ଷ୍ଟାଫ୍ ଇଣ୍ଟେଲିଜେଣ୍ଟରେ କାମ କରୁଛି, ସେ ଦୂରରେ ଥିଲେ ଗାଡ଼ି ପାଖରେ ରହିଲେ ସେ ଜାଣିବନି ବାବୁ ଅଛନ୍ତି, ମୁଁ ଯିବି କେମିତି।
तेणु से दूर रहीकि वाच करते सामंत बाबू पूरा गाड़ी गतिविधि लक्ष्य रखि खबर नौते काली गोटे भी खबर थी गोटे कार्रे गंजे आसंत बाबू मुझे सुदर्शन विश्वई आम सब इन्स्पेक्टर डेपुटी सुपरटेन एम समस्ते आम भी आस्का भंजन एरिया डेरा पकईलु के गाड़ी आस धरवे ट्रक जबत हो ट्रक में 200 पैकेट अधिका सीमेंट थी और 3 क्विंटल गंजे जबत हो ट्रक्र नंबर हूँ WB51C G3916 या वेस्ट बेंगल गाड़ी आम इन्वेस्टिगेशन में जना पड़े किए गाड़ी मालिक किए व्यवहार करते ब्रह्मपुर जगन्नाथ।